ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଦୁଃଖ ଭରା କାହାଣୀ ଉପରେ କହିବା ପାଇଁ ଯାଉଛି, ଗୋଟେ ମା ଆଉ ଗୋଟେ ପୁଅ ଉପରେ। ଏଇ ରିସେଣ୍ଟଲି ଆମ ଗାଁ ପାଖରେ ଘଟଣାଟି ଘଟିଛି। ଆଜିକାଲିକା ଜମାନା ହେଲାଣି ଗୋଟେ ପ୍ରେମର ଜମାନା। ଆଜିକାଲିକା ଯେଉଁ ପିଲା ହେଲେଣି, ମା ବାପା ଠାରୁ ଅଧିକ ପ୍ରେମକୁ, ତାଙ୍କର ଭଲ ପାଇଥିବା ଯେଉଁ ଝିଅଟାକୁ ସେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଦେଖନ୍ତୁ, ପ୍ରେମ ବି ମା ବାପା ବି ଦେଇଥାନ୍ତି ବି, ଗୋଟେ ବି ଝିଅ ବି ଦେଇଥାଏ। କିନ୍ତୁ ଆକ୍ଚୁଆଲି ତମେ ମାନେ ବୁଝିପାରୁନ କି ଗୋଟେ ଝିଅ ପାଇଁ ତମ ମାଆକୁ ଆଉ ତମ ବାପାକୁ ଗାଳି କରୁଛ, ବାଡ଼ଉଛ, ଏସବୁ ଠିକ୍ କଥା ନୁହେଁ। ତମେ କାହା ପାଇଁ ଆସିଛ ଏ ଦୁନିଆକୁ? ଗୋଟେ ମା ପାଇଁ ଆଉ ଗୋଟେ ବାପା ପାଇଁ। ଯଦି ମା ବାପା ତମକୁ ଏ ଦୁନିଆକୁ ଆଣି ନଥାନ୍ତେ, ସେ ଝିଅ ସହିତ ତମର ଭେଟ ହେଇଥାନ୍ତା ନା ଆଟ୍ରାକ୍ସନ୍ ଆସିଥାନ୍ତା ନା ପ୍ରେମ କରି ବସିଥାନ୍ତା? ଜମାରୁ ଏମିତି ଭୁଲ କରନି। କାହିଁକି ନା ଗୋଟେ ମା କେତେ ଯେ କଷ୍ଟ ସହି 9 ମାସ 10 ଦିନ ତମକୁ ଗର୍ଭରେ ରଖି ଜନ୍ମ ଯେ ଦେଇଛି, ସେ କେତେ ଯେ କଷ୍ଟ ପାଇଛି, ସେ ନିଜେ ହିଁ ଜାଣିଛି। ତମେ ସେଟାକୁ ମାନେ ଫିଲିଙ୍ଗସ୍ କରିପାରିବନି। ଆପଣମାନଙ୍କର ବାପା ଆଉ ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ, କାରଣ ବାପା ମା ଭଗବାନ ତୁଲ୍ୟ। ସବୁବେଳେ ତମମାନଙ୍କର ସେ ମଙ୍ଗଳ ହିଁ ଚାହାନ୍ତି, କିନ୍ତୁ ଗୋଟେ ଝିଅ ନୁହେଁ। ଏତିକି ମୁଁ କହୁଛି, ଆପଣମାନେ ସୁଧୁରି ଯାଆନ୍ତୁ। ତମ ଉପରେ ବି ଗୋଟେ ବାପା ବସିଛି, ଯିଏକି ଭଗବାନ। ତମେ ଯୋଉ ଝିଅ ପାଇଁ ଧନ ଗେଲୁ ଡାକିକିନି ତମକୁ ଭଳେଇ ଭାଳେଇ ତମ ବାପା ମାଙ୍କ ସହିତ ଝଗଡ଼ା କରୁଛି, ତମେ ବାପା ମାଙ୍କୁ ମାରୁଛ, ସିଏ ଯେତେବେଳେ ସୁଧୁରେଇବେ ନା, ନା ଥିବ ଧନ ନା ଥିବ ଗେଲୁ। ସେ ଧନ ଯାଇକିନି ଆଉ ଗୋଟେ ଧନ ସହିତ ଟାଇମ୍ ସ୍ପେଣ୍ଡ କରୁଥିବ, ତମେ ଏଠି ବିଲୁଆଙ୍କ ବାଗିଆ କାନ୍ଦୁଥିବ। ମୁଁ କହୁଛି ନା, ସୁଧୁରି ଯାଅ। ଆଉ ବାପା ମାଙ୍କ ଭଲ ପାଇବା ଠାରୁ ଧନ ଗେଲୁ ଚୁର ଭଲ ପାଇବାଟା ବହୁତ କମ୍। ବାପା ମା ଥିବେ, ଧନ ନଥିବ କି ଗେଲୁ ନଥିବ। ଏତିକି କହୁଛି ମୁଁ, ଆପଣମାନଙ୍କୁ ହାତ ବି ଯୋଡୁଛି, ଆପଣମାନେ ସୁଧୁରି ଯାଆନ୍ତୁ। ଲାଗିଥିବ ମୋତେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭିଡ଼ିଓ ଆହୁରି ଆଗକୁ ନେଇକିନି ଆସିବି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ। କେତେ